ନମସ୍କାର। ବଦଳିଲା ଲକ୍ଷ୍ମୀ ବସ୍ର ରଙ୍ଗ, ସବୁଜରୁ ଗେରୁଆ ରଙ୍ଗକୁ ପରିବର୍ତ୍ତନ ହୋଇଥିବା ବେଳେ ସେଥିରେ ଲକ୍ଷ୍ମୀ ବସ୍ ପରିବର୍ତ୍ତେ ଲେଖା ହୋଇଛି ମୁଖ୍ୟମନ୍ତ୍ରୀ ବସ୍ ସେବା। ଢେଙ୍କାନାଳରେ 28ଟି ଲକ୍ଷ୍ମୀ ବସ୍ର ହୋଇଛି ଏପରି ନବକଳେବର। ତେବେ କାହା ନିର୍ଦ୍ଦେଶରେ ରଙ୍ଗ ବଦଳିଛି ସେ ନେଇ ଆର୍ଟିଓ ପାଖରେ ନାହିଁ କୌଣସି ଖବର। ସରକାର ବଦଳିବା ପରେ ଏହି ବସ୍ ସେବାର ଭବିଷ୍ୟତକୁ ନେଇ ହେଉଥିଲା ଚର୍ଚ୍ଚା। ଏହାରି ଭିତରେ କିନ୍ତୁ ସେବା ଚାଲୁ ରହିବ ବୋଲି କହିଥିଲେ ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା। ଏହାର ନାମ କିନ୍ତୁ ମୁଖ୍ୟମନ୍ତ୍ରୀ ବସ୍ ସେବା ଭାବରେ ପରିବର୍ତ୍ତନ ହେବ ବୋଲି ସ୍ପଷ୍ଟ କରିଥିଲେ ପରିବହନ ମନ୍ତ୍ରୀ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଓଡ଼ିଶାରେ 3000 ଟଙ୍କାକୁ ବଢ଼ିବ ଭତ୍ତା ରାଶି, ଏନେଇ ପ୍ରସ୍ତୁତି ଚାଲିଥିବା କହିଛନ୍ତି ସାମାଜିକ ସୁରକ୍ଷା ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ନିର୍ବାଚନ ସମୟରେ ବାର୍ଦ୍ଧକ୍ୟ, ବିଧବା ଓ ଭିନ୍ନକ୍ଷମଙ୍କ ମାସିକ ଭତ୍ତା ରାଶି 3000 ଟଙ୍କାକୁ ବୃଦ୍ଧି କରିବାକୁ ପ୍ରତିଶ୍ରୁତି ଦେଇଥିଲା ବିଜେପି। ତେବେ କେଉଁ ବର୍ଗଙ୍କ ପାଇଁ ଭତ୍ତା ବଢ଼ାଯିବ ସେ ନେଇ କୌଣସି ନିର୍ଦ୍ଦିଷ୍ଟ ସୂଚନା ମିଳିନଥିବା ବେଳେ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ ଏନେଇ ଜାରି ରହିଛି ଆଲୋଚନା। ଆଲୋଚନା ପରେ କେଉଁ ବର୍ଗର ଭତ୍ତାକୁ ବୃଦ୍ଧି କରାଯିବ ସେ ନେଇ ସ୍ପଷ୍ଟ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ରାଜଧାନୀରେ 3 ବର୍ଷର ଝିଅକୁ ଦୁଷ୍କର୍ମ କରିବା ଘଟଣାରେ ମୁଖ୍ୟ ଅଭିଯୁକ୍ତ ସନ୍ତୋଷ ଖୁଣ୍ଟିଆକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଗତକାଲି ଏୟାରଫିଲ୍ଡ ଥାନା ପାଞ୍ଚଗାଁ ଗୋଠସାହିର ଜଣେ 3 ବର୍ଷର ଝିଅକୁ ଦୁଷ୍କର୍ମ କରିବା ପରେ କେଉଁଆଡ଼େ ଫେରାର ହୋଇଯାଇଥିଲା ସନ୍ତୋଷ। ତାର ସହଯୋଗୀକୁ ଅଟକ ରଖି ଜେରା କରିଥିଲା ପୋଲିସ। ତେବେ ପୀଡ଼ିତାର ଅବସ୍ଥା ସଙ୍କଟାପନ୍ନ ଥିବାରୁ ଏବେ କ୍ୟାପିଟାଲ ହସ୍ପିଟାଲରେ ଚାଲିଛି ଚିକିତ୍ସା। ଏପରି ସମ୍ବେଦନଶୀଳ ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି ରାଜ୍ୟ ସରକାର। ଦୁଷ୍କର୍ମ ପୀଡ଼ିତାଙ୍କ ଡାକ୍ତରୀ ପରୀକ୍ଷା ଶେଷ ହେବାର 7 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ସରକାରୀ ଓ ଘରୋଇ ହସ୍ପିଟାଲକୁ ନିର୍ଦ୍ଦେଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଏହି ରିପୋର୍ଟକୁ ତଦନ୍ତକାରୀ ପୋଲିସ ଅଧିକାରୀଙ୍କୁ ହସ୍ତାନ୍ତର କରିବେ ଡାକ୍ତର। ଭାରତୀୟ ନାଗରିକ ସୁରକ୍ଷା ସଂହିତା 2023ର 184 ଧାରା ଅନୁସାରେ ଏହି ପଦକ୍ଷେପ ନିଆଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ସବୁ ସରକାରୀ ଓ ଘରୋଇ ହସ୍ପିଟାଲ ପାଇଁ ଲାଗୁ ହେବ ଏହି ନିୟମ। ବିଜ୍ଞପ୍ତି ଅନୁସାରେ ଡାକ୍ତରୀ ମାଇନା କରିବା ପୂର୍ବରୁ ପୀଡ଼ିତାଙ୍କ ଅନୁମତି ନେବା ଆବଶ୍ୟକ। ଯଦି ପୀଡ଼ିତା ନାବାଳିକା ହୋଇଥିବେ ତେବେ ନେବାକୁ ପଡ଼ିବ ପିତାମାତାଙ୍କର ସ୍ୱୀକୃତି। ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ଭାବରେ ନିଯୁକ୍ତି ପାଇଲେ ଓଏଏସ୍ ଆଦିତ୍ୟ ମହାପାତ୍ର। ବିରୋଧୀ ଦଳ ନେତା ଭାବରେ ନବୀନଙ୍କ ବ୍ୟକ୍ତିଗତ ସଚିବ ହୋଇଛନ୍ତି ବରିଷ୍ଠ ଅଧିକାରୀ ଆଦିତ୍ୟ ମହାପାତ୍ର। ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ପୂର୍ବରୁ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ସଚିବ ଥିଲେ ଆଦିତ୍ୟ। ଯାଜପୁର ଧର୍ମଶାଳାର ବଲେ ବଲେ ଢାବାକୁ ନେଇ ଚର୍ଚ୍ଚା ଥମୁନଥିବା ବେଳେ ଆଜି ଢାବାରେ ପଡ଼ିଛି ତାଲା। ବିନା କାଗଜପତ୍ରରେ ଏହି ଢାବା ବେଆଇନ ଭାବରେ ଚାଲିଥିବା ଅଭିଯୋଗ ଉଠିବା ପରେ ଏନେଇ ଆରମ୍ଭ ହୋଇଥିଲା ଖୋଲତାଡ଼। ଫଳରେ ଏହାକୁ ବନ୍ଦ କରିବାକୁ ଗତକାଲି ନୋଟିସ୍ କରିଥିଲେ ବିଡିଓ। ଏହାପରେ ରାତାରାତି ଖାଲି ହୋଇଥିଲା ସମସ୍ତ ଆସବାବପତ୍ର। ହେଲେ କିଏ ଓ କାହିଁକି ଢାବା ଖାଲି କଲା ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ରଥଯାତ୍ରା ପାଇଁ ଓଡ଼ିଶାରେ 2 ଦିନ ଛୁଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଏଥର ରଥଯାତ୍ରା 2 ଦିନ ହେଉଥିବାରୁ ଏହାକୁ ଦୃଷ୍ଟିରେ ରଖି 7 ଏବଂ 8 ତାରିଖ ଛୁଟି ରହିବ ସରକାରୀ କାର୍ଯ୍ୟାଳୟ ସମେତ ସ୍କୁଲ ଓ କଲେଜ। ମଙ୍ଗଳବାର ପୁରୀରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅନ୍ୟପଟେ ତ୍ରୁଟିଶୂନ୍ୟ ଭାବରେ ରଥଯାତ୍ରା କିଭଳି ସମ୍ପନ୍ନ ହେବ ସେ ପାଇଁ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏପରିକି ସରକାରୀ ଅଧିକାରୀମାନଙ୍କୁ ମଧ୍ୟ ସେ ଦେଇଛନ୍ତି ସ୍ୱତନ୍ତ୍ର ନିର୍ଦ୍ଦେଶ। ସଂସଦରେ ଜାରି ରହିଛି ଲୋକସେବା ଅଧିବେଶନ। ଆଜିର ଗୃହ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ଅନୁଷ୍ଠିତ ହୋଇଛି ଏନ୍ଡିଏର ସଂସଦୀୟ ଦଳ ବୈଠକ। ଏହି ବୈଠକରେ ସଂସଦର ସଦସ୍ୟମାନଙ୍କୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଆପଣମାନଙ୍କୁ ଭଲ ବ୍ୟବହାର କରିବା ଆବଶ୍ୟକ। ଜଣେ ଚା ବିକାଳି କିପରି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହୋଇଗଲା ସେଥିପାଇଁ ଛଟପଟ ହେଉଛନ୍ତି କଂଗ୍ରେସ ନେତା। ଏଥିସହିତ ରାହୁଲ ଗାନ୍ଧୀଙ୍କ ବ୍ୟବହାରକୁ ଖରାପ ଦର୍ଶାଇ ଏନ୍ଡିଏ ସାଂସଦମାନଙ୍କୁ ସେ କହିଛନ୍ତି ଯେ ଆପଣମାନେ ତାଙ୍କ ଭଳି ବ୍ୟବହାର ନ କରି ଭଲ ଆଚରଣ କରନ୍ତୁ। କୌଣସି ମୁଦ୍ଦା ଉପରେ ବିସ୍ତାର ଭାବରେ କହିବାକୁ ଚେଷ୍ଟା କରନ୍ତୁ ଏବଂ କହିବା ପୂର୍ବରୁ ପଢ଼ିକରି ଆସନ୍ତୁ ବୋଲି ସେ ଦେଇଛନ୍ତି ପରାମର୍ଶ। ଇଭିଏମ୍ ଉପରେ ଭରସା ନାହିଁ, କାଲି ନଥିଲା କି ଆଜି ବି ନାହିଁ। 80ରୁ 80 ସିଟ୍ ଜିତିଗଲେ ବି ଇଭିଏମ୍ ଉପରେ ଭରସା ହେବ ନାହିଁ। ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ତଥା ଇଭିଏମ୍କୁ ନେଇ ଆଜି ସାଂସଦରେ ଏଭଳି କିଛି କହିଛନ୍ତି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ।
ସେହିପରି ଧନ୍ୟବାଦ ପ୍ରସ୍ତାବ ଉପରେ ମତ ରଖି ସମାଜବାଦୀ ପାର୍ଟି ମୁଖିଆ ଅଖିଳେଶ ଯାଦବ ସମସ୍ତ ଭୋଟରଙ୍କୁ ଜଣାଇଛନ୍ତି ଧନ୍ୟବାଦ। ଲୋକେ କହୁଛନ୍ତି ଏ ସରକାର ଚାଲିବନି ବରଂ ଭାଙ୍ଗିଯିବ। 15 ଅଗଷ୍ଟ ଭାରତର ସ୍ୱାଧୀନତା ଦିବସ ଏବଂ 4 ଜୁନ୍ ସାମ୍ପ୍ରଦାୟିକ ରାଜନୀତିରୁ ସ୍ୱାଧୀନତାର ଦିବସ। ସମ୍ବିଧାନ ହିଁ ସଞ୍ଜୀବନୀ ଏବଂ ଏହି ନିର୍ବାଚନରେ ସମ୍ବିଧାନର ରକ୍ଷକଙ୍କର ବିଜୟ ହୋଇଛି। ଏ ଦେଶ କାହାର ବ୍ୟକ୍ତିଗତ ଆକାଂକ୍ଷାରେ ନୁହେଁ ବରଂ ଜନ ଆକାଂକ୍ଷାରେ ଚାଲିବ। ବିଭିନ୍ନ ପ୍ରସଙ୍ଗ ଉଠାଇ କେନ୍ଦ୍ର ସରକାରଙ୍କୁ ଘେରିଛନ୍ତି ଅଖିଳେଶ ଯାଦବ। କେନିଆରେ ଦେଖିବାକୁ ମିଳିଛି ସରକାର ବିରୋଧୀ ବିକ୍ଷୋଭର ଭୟଙ୍କର ପରିଣାମ, ଯେଉଁଥିରେ ଅତି କମ୍ରେ 39 ଜଣଙ୍କର ହୋଇଛି ମୃତ୍ୟୁ। ମୁଖ୍ୟତଃ ଯୁବପିଢ଼ିଙ୍କ ନେତୃତ୍ୱରେ ଏହି ନୂଆ ଟିକସ ବୃଦ୍ଧି ବିରୋଧୀ ରାଲି ପ୍ରଥମେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ଭାବରେ ହୋଇଥିଲା ଆରମ୍ଭ, କିନ୍ତୁ ପରେ ଏହା ହିଂସାତ୍ମକ ସଂଘର୍ଷରେ ହୋଇଛି ପରିଣତ। କେନିଆ ନ୍ୟାସନାଲ୍ କମିଶନ ଅଫ୍ ମାନବିକ ଅଧିକାର ରେକର୍ଡ ଅନୁଯାୟୀ କେନିଆରେ ଦେଶବ୍ୟାପୀ ଟିକସ ଆଇନ ପ୍ରତିବାଦରେ 39 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 361 ଜଣ ହୋଇଛନ୍ତି ଆହତ। ଏହା ବ୍ୟତୀତ ରୁଜୁ ହୋଇଛି 32ଟି ନିଖୋଜ ମାମଲା। ସେହିପରି 627 ବିକ୍ଷୋଭକାରୀଙ୍କୁ ମଧ୍ୟ କରାଯାଇଛି ଗିରଫ। ସରକାରଙ୍କ ଦ୍ୱାରା ନୂତନ ଟିକସ ଲାଗୁ ହେତୁ ଅସନ୍ତୋଷ ପ୍ରକାଶ କରିଛନ୍ତି କେନିଆବାସୀ। ଶୁଭମନ ଗିଲ୍ଙ୍କ ଅଧିନାୟକତ୍ୱରେ ଜିମ୍ବାୱେ ଗସ୍ତ କରିଛନ୍ତି ଭାରତୀୟ ଦଳ। ଏହାପରେ ଦଳରେ ବଡ଼ ପରିବର୍ତ୍ତନ ଆଣି 3 ଖେଳାଳିଙ୍କୁ ଅନ୍ତର୍ଭୁକ୍ତ କରିଛି ବିସିସିଆଇ। ଏହି 3 ଖେଳାଳିଙ୍କ ମଧ୍ୟରେ ଉପସ୍ଥିତ ଅଛନ୍ତି ସାଇ ସୁଦର୍ଶନ, ଜିତେଶ ଶର୍ମା ଏବଂ ହର୍ଷିତ ରାଣା। ଭାରତ ଏବଂ ଜିମ୍ବାୱେ ମଧ୍ୟରେ ଖେଳାଯିବ 5 ମ୍ୟାଚ୍ ବିଶିଷ୍ଟ T20। ଏହି 3 ଖେଳାଳିଙ୍କୁ ପ୍ରଥମ 2ଟି ମ୍ୟାଚ୍ ପାଇଁ ଭାରତୀୟ ଦଳର ଏକ ଅଂଶ କରାଯାଇଛି। ପ୍ରଥମଥର ପାଇଁ ହର୍ଷିତ ରାଣାଙ୍କୁ ଭାରତୀୟ ଦଳରେ କରାଯାଇଛି ସାମିଲ। ଶିବମ ଦୁବେ, ଯଶସ୍ୱୀ ଜୟସ୍ୱାଲ ଏବଂ ସଞ୍ଜୁ ସାମସନଙ୍କୁ ପ୍ରଥମ 2ଟି ମ୍ୟାଚ୍ ପାଇଁ କରାଯାଇଛି ରିପ୍ଲେସ୍। ସମସ୍ତ 3 ଖେଳାଳି ଖେଳୁଥିଲେ T20 ବିଶ୍ୱକପ୍ 2024। ହେଲେ ବିଶ୍ୱକପ୍ ବିଜେତା ଦଳ ବାରବାଡୋସ୍ରୁ ଭାରତକୁ ଫେରିନାହାନ୍ତି। ଏହି କାରଣରୁ 3 ଜଣ ଖେଳାଳି ଶୁଭମନ ଗିଲ୍ଙ୍କ ଅଧିନାୟକତ୍ୱ ଦଳ ସହିତ ଜିମ୍ବାୱେ ଯାଇପାରିବେ ନାହିଁ, ତେଣୁ 3 ଖେଳାଳିଙ୍କୁ କରାଯାଇଛି ରିପ୍ଲେସ୍। ଲଘୁଚାପ ଦୁର୍ବଳ ହେବା ପରେ ବି ଓଡ଼ିଶାର ବିଭିନ୍ନ ସ୍ଥାନରେ ଜାରି ରହିଛି ତୁହାକୁ ତୁହା ବର୍ଷା। ପଶ୍ଚିମ ଆସାମରୁ ଉତ୍ତର ଓଡ଼ିଶା ପର୍ଯ୍ୟନ୍ତ ଲମ୍ବିଥିବା ଟ୍ରପ୍ଲାଇନ୍ ପ୍ରଭାବରେ ବର୍ଷା ଜାରି ରହିଥିବା ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ଟ୍ରପ୍ଲାଇନ୍ ସହ ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ ନିମ୍ନଚାପ ରେଖା। ପ୍ରଭାବରେ ଆଗାମୀ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅନ୍ୟପଟେ ମଧ୍ୟମ ଧରଣର ବର୍ଷା ନେଇ ଆଗାମୀ 2 ଦିନ ପାଇଁ ଦେଶର ରାଜଧାନୀ ଦିଲ୍ଲୀକୁ କମଳା ସତର୍କତା ଜାରି କରିଛି ପାଣିପାଗ ବିଭାଗ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।